ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା, ମାନେ କାଲି ଯେଉଁ ଜାଗାକୁ ଯାଇଥିଲେ ପୁଣି ଆଜି ସେଇ ଜାଗା, ମାନେ କୋଇଲା ଟିକେ ଆଣିବା, କାହିଁକିନା ଆମର ଆଞ୍ଚରେ ରୋଷେଇ ହୁଏ, କାହିଁକିନା କୋଇଲା ସରିଯାଇଛି। ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସି କୋଇଲା ଇଏରେ ପହଞ୍ଚି ଯାଇଛି। କାଲି ବି ଆପଣଙ୍କୁ ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ। ପୁଣି ପଳେଇ ଯାଇଛି କୋଇଲା ପାଇଁ, ତା ଯେଉଁ ଏ ଠିଆ ହେଇଯାଇଛି। ଚାଲନ୍ତୁ ଯିବା ନେଇକି ଘରକୁ। ଫାଇନାଲି ମୁଁ ଏବେ କୋଇଲା ଦେଇକି ଆସିକି ଏଠି ଆମ ଠାକୁର ଗୋଟେ ଠାକୁର ଗଛ କତିରେ ଆସି ବସିଯାଇଛି। ପୁଣି 4ଟା ବେଳ ଟାଇମ୍ରେ ମୁଁ ଆସି ବିଲରେ ବସିଯାଇଛି। ମାନେ ମାନେ ଶୀତ ହିଁ କରୁଛି, କାହିଁକିନା 4ଟା ବାଜିଗଲାଣି। ତ ସେଠି ଆସି ମୁଁ ବସିଯାଇଛି। ତା ଯେଉଁ ମାନେ ୟୁଟ୍ୟୁବରେ ମାନେ ମାନେ ସପୋର୍ଟ ହିଁ କେହି କରୁନାହାନ୍ତି, ମାନେ ଆଗକୁ ମାନେ ଯିବା ପାଇଁ ହିଁ ମାନେ ସାହସ ହିଁ ହେଉନାହାନ୍ତି। ମୁଁ ତଥାପି ଆପଣଙ୍କ ପାଇଁ ହିଁ ଯିବି, ଆଗକୁ ହିଁ ଯିବି, ମାନେ ଏମିତି ସବୁ ବ୍ଲଗ୍ କରିକି କରିକି ହିଁ ଯିବି। ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, ବ୍ଲଗ୍ କିନ୍ତୁ ଏମିତି ସବୁବେଳେ ହିଁ ଚାଲିଥିବ, ଆପଣମାନେ ହିଁ ଦେଖୁଥିବେ। ତାହେଲେ ମୁଁ ଏଇଠି ଆସି ବସିଯାଇଛି। ଆଜି ପୁରା 4ଟା ବେଳ, ମୁଁ ଯାହା ପୁରା ଖରା ଟିକେ ଦଉଛି। ମୁଁ ଆଜି ବିଲ ମଝିରେ ପୁରା ଖରାରେ ଆସିକି ଏଠି ବଇଛି। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ ହିଁ କରନ୍ତୁ, ଯେମିତି ମୁଁ ଆଗକୁ ହିଁ ଯାଇପାରିବି। ମୋ ବିଲରୁ ପୁଣି ପଳେଇ ଆଇଲି ଆମ ରାସ୍ତାକୁ। ତା ଯୋଉ ଆମ ଗାଁ ଆମ ସାହିରେ ଯେ ପୁରା ବହେ ମାଙ୍କଡ଼, ମାଙ୍କଡ଼ ମାନେ ପୁରା ଜବର। ଇଏ ହେଲା ଆମ ପୁରା ସାହି। ମାନେ ଦେଖୁନ, ମାଙ୍କଡ଼ ମାନେ ସେଠି ବସି ମାନେ ଖାଉଛନ୍ତି, ଇଏ କରୁଛନ୍ତି। ମୋ ମା ପଳେଇ ଆଇଲା ମାଙ୍କଡ଼ ପାଖକୁ, ଜୁମ୍ କରିଛି, ମାଙ୍କଡ଼ ଜବର। ମାନେ ସବୁ ମାନେ ସାହିରେ କିଛି ହିଁ ରଖୁନାହାନ୍ତି, ସବୁ କିଛି ଖାଇଦଉଛନ୍ତି। ଖାଆନ୍ତୁ ବା। ତାହେଲେ ମାଙ୍କଡ଼ ମାନେ ଆସିକି ମାନେ ଖାଇ ଖାଇ ଦେଇଛନ୍ତି। ମାଙ୍କଡ଼ ଯଦି ଜୁମ୍ ହିଁ କରିଛି ଦେଖୁନ। ମାଙ୍କଡ଼ ଖାଇବେନି ଆଉ କିଏ ଖାଇବ? ଆମେ ଯେମିତି ମଣିଷ ଯେମିତି ମାନେ ଇଏ କରି, ମାଙ୍କଡ଼ କଣ ମାନେ ଚାଉଳ ପତ୍ର ଇଏ କରିଛନ୍ତି, ଖାଉଛି। ମାଙ୍କଡ଼ ଖାଆନ୍ତୁ, କେବେ ମାଙ୍କଡ଼କୁ କେବେ ହୁଡ଼େଇବେନି ବାରିରେ ପଶିଲେ। ଏଇଟା ମାନେ ହେଲା ଆମ ପୁରା ଠାକୁର ଘର। ମାନେ ଆଗରୁ ଏଇଠି ଘର ଥିଲା, ମାନେ ପୁରା ଇଏ ହେଇଗଲା। ଇଏ ଗୋଟେ କୁନି ଝିଅ ଆଇଲା, କୁନି ଝିଅ ଆଇଲା, ମାନେ ମାଙ୍କଡ଼ ଦେଖି ବହୁତ ହିଁ ନାଜ କରିଛି। ତା ଯୋଉ ଏଠି ଆମର ହେଲା ଠାକୁର ଘର, ମାନେ ଆଗରୁ ଘର ହିଁ ଥିଲା, ମାନେ ଏଠି ମାନେ ବାତ୍ୟା ଫନି ବାତ୍ୟାରେ ଘର ହିଁ ଭାଙ୍ଗି ଯାଇଛି। ତାହେଲେ ମୋ ଭିଡ଼ିଓଟାକୁ ଏବେ ଏଣ୍ଡ କରୁଛି। ଆପଣମାନେ ଲାଇକ୍ ସେୟାର ଟିକେ ସପୋର୍ଟ ହିଁ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।